କିଏ ଆଦି କମେଡି ଅଲଗା ପ୍ରକାରର ଅଲଗା ଆଚ୍ଛା, ଧରଣର ଆଚ୍ଛା। ଭେରାଇଟି କବି ଭେରାଇଟି ଷ୍ଟାଇଲ କହିବା ଠିକ ଅଛି ମୁଁ ଭେରାଇଟି ଷ୍ଟାଇଲରେ ଗୋଟେ କବି କହିଛି ହ୍ୟାଲୋ ହାଏ ନମସ୍କାର ଆପଣଙ୍କର ଭେରାଇଟି କବି ମିଷ୍ଟର ହତାଶିଆ ଆଜି ମୁଁ 2 ପଦ କହିବାକୁ ଚାହୁଁଛି ଦି ପଦ ତିନି ପଦ କୁହନ୍ତୁ। ଆଚ୍ଛା ଆଚ୍ଛା 3 ପଦ କହିବି ଠିକ ଅଛି ଆପଣ ଧୈର୍ଯ୍ୟ ଧରନ୍ତୁ ଆଜି ପ୍ରେମ ବିଷୟରେ କିଛି ଗୋଟେ ଆଧାରିତ କରନ୍ତୁ। ଆଜି ଦର୍ଶକ ଚାହିଁବେ କିଛି ପ୍ରେମ ଉପରେ କବି ଗୋଟେ ଆଧାରିତ କରିବେ। ହଁ ଆଜିକାଲିର ନେଇକି ଦୁନିଆକୁ ମୁଁ ଗୋଟେ ପ୍ରେମ ଉପରେ କିଛି କହିବାକୁ ଚାହୁଁଛି ଆପଣଙ୍କର ପ୍ରିୟ ହ୍ୟାଲୋ ହାଏ ନମସ୍କାର ମୁଁ ଭେରାଇଟି କବି ମିଷ୍ଟର ହତାଶିଆ ଆଜି ପ୍ରେମ ବିଷୟରେ କିଛି 2 ପଦ କହିବାକୁ ଚାହୁଁଛି ମୋର ପ୍ରିୟ ଭାଇ ଓ ଭଉଣୀ ମାନଙ୍କୁ ବାଇ ମନରେ ପ୍ରେମ କରିବୁ ନାହିଁ ବାଇ ମନରେ ପ୍ରେମ କରିବୁ ନାହିଁ ବାଇ ମନରେ ଏ ପ୍ରେମ କଲେ ଧକ୍କା ଖାଇ ତୁ ଉଠିବୁ ଦାଢ଼ି ଛାଡ଼ି ଦେଇ ବାଇଆ ହୋଇ ବାଇ ମନରେ ପ୍ରେମ କରିବୁ ନାହିଁ ବାଇ ମନରେ ଆରେ ଆଜିକାଲି ଝିଅ ପସନ୍ଦ କରନ୍ତି ଭଲ ପାଇ ପୁଣି ଭୁଲିବା ପାଇଁ ଆଜିକାଲି ଝିଅ ପସନ୍ଦ କରନ୍ତି ଭଲ ପାଇ ପୁଣି ଭୁଲିବା ପାଇଁ ହାଏ କହିଦେଇ ଫସେଇ ଦେବେ ସେ ବାଏ କହିଦେଇ ଯିବେ ପଳେଇ ବାଇ ମନରେ ପ୍ରେମ କରିବୁ ନାହିଁ ପ୍ରେମ କରିବୁ ନାହିଁ ବାଇ ମନରେ ଲଭ ଲେଟର ଭାରି ତ ଡେଞ୍ଜର ଆହୁରି ଡେଞ୍ଜର ଧର ମୋ ଭାଇ ଲଭ ଲେଟର ଭାରି ତ ଡେଞ୍ଜର ତାଠାରୁ ଡେଞ୍ଜର ଧର ମୋ ଭାଇ ପ୍ରେମ କରୁଥିବୁ ଧରା ପଡ଼ିଗଲେ ଧନରେ ପ୍ରେମ କରୁଥିବୁ ଧରା ପଡ଼ିଗଲେ ପିଠିରେ ଚମଡ଼ା ରହିବ ନାହିଁ ଭାଇ ମନରେ ପ୍ରେମ କରିବୁ ନାହିଁ ପ୍ରେମ କରିବୁ ନାହିଁ ଭାଇ ମନରେ ଆରେ ଲଭ ଲେଟର ଭାରି ତ ଡେଞ୍ଜର ଆହୁରି ଡେଞ୍ଜର ଧର ମୋ ଭାଇ ପ୍ରେମ କରୁ ଯଦି ଧରା ପଡ଼ିଯିବୁ ପ୍ରେମ କରୁ ଯଦି ଧରା ପଡ଼ିଯିବୁ ପିଠିରେ ଚମଡ଼ା ରହିବ ନାହିଁ ଭାଇ ମନରେ ପ୍ରେମ କରିବୁ ନାହିଁ ପ୍ରେମ କରିବୁ ନାହିଁ ଭାଇ ମନରେ ଆରେ ପ୍ରେମ କଲେ ସ୍ୱାସ୍ଥ୍ୟ ପ୍ରତି ବିପଦରେ ଗାଲ ଯିବ ତୋର ଟାଙ୍କୁଆ ହୋଇ ପ୍ରେମ କଲେ ସ୍ୱାସ୍ଥ୍ୟ ପ୍ରତି ବିପଦରେ ଗାଲ ଯିବ ତୋର ଟାଙ୍କୁଆ ହୋଇ ରାତି ପାହି ଯିବ ଭାବି ଭାବି ହେଲେ ଜାଲରେ ଇଲିଶି ପଡ଼ିବ ନାହିଁ ଭାଇ ମନରେ ପ୍ରେମ କରିବୁ ନାହିଁ ପ୍ରେମ କରିବୁ ନାହିଁ ଭାଇ ମନରେ ସେଟା ତ ବାହାଘର ହବ କିନ୍ତୁ ତୁ କହୁଛି ଚାଲ ଟିକେ କିଛି ଗୋଟେ କରିଦେବା ଘଟଣା ସେଇଦିନ ମାନୁ ଖାଲି କହୁଛୁ ଚତୁର୍ଥୀ ପରେ ହବ ଚତୁର୍ଥୀ ପରେ ହବ ଚତୁର୍ଥୀ ପରେ ତ ସମସ୍ତଙ୍କର ହଉଛି ଆଗତୁରା କିଛି ଆମେ ଘଟେଇଦବା ହଉ ଚାଲ